ଆମେ ଆଜି ଅଛୁ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା କୌଡ଼ିଖଣି ମା ହିଙ୍ଗୁଳାଙ୍କ ପୀଠରେ ଅଛୁ। ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକ ପ୍ରାର୍ଥୀ ଭାବରେ ମନୋନୀତ ହେଲା ପରେ ବଡ଼ସାହି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ସନାତନ ବିଜୁଳି ମା ହିଙ୍ଗୁଳାଙ୍କର ଆଶୀର୍ବାଦ ନେଇକି ଆଜି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତେବେ ସିଏ 2019 ଠାରୁ ଆଜି 2024 ପର୍ଯ୍ୟନ୍ତ ଯେଉଁ ବିଧାୟକ ଥିଲେ ସେ ସମୟରେ ବଡ଼ସାହି ନିର୍ବାଚନ ମଣ୍ଡଳୀର ଅନେକ ଲୋକ କଲ୍ୟାଣ କାମ କରିଛନ୍ତି ଏବଂ ଯେଉଁଟାକି ସବୁଠାରୁ ବଡ଼ କଥା ଗରିବ ଲୋକମାନେ ଯେଉଁ ହଇରାଣ ହେଉଥିଲେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ବାରିପଦ ବେତନଟି ଏବଂ ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 2-2 ଅଲ୍ଟ୍ରାସାଉଣ୍ଡ ମେସିନ୍ ଦେଇଛନ୍ତି ଏବଂ ଶବଗୃହ ଦେଇଛନ୍ତି ଏବଂ ଶବ ବ୍ୟବଚ୍ଛେଦ ଗୃହ ମଧ୍ୟ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା ବେତନଟି NSC ଦାବିରେ ବହୁବାର ଲୋକମାନେ ତାକୁ ଦାବି କରୁଥିଲେ ଏବଂ ତାଙ୍କ ଦାବି ପୂର୍ଣ୍ଣ ହୋଇପାରୁନଥିଲା, କିନ୍ତୁ ବିଧାୟକ ଭାବରେ ସନାତନ ବିଜୁଳି ଆସିଲା ପରେ 2019 ସିଏ ବଡ଼ସାହି ନା ବେତନଟିକୁ NSCର ମାନ୍ୟତା ଦେଲେ ଏବଂ ବଡ଼ସାହିରେ ସବ୍ରେଜିଷ୍ଟ୍ରି ଅଫିସ୍ ମଧ୍ୟ ଗୋଟେ କଲେ। ତେବେ ଇଏ ଯେଉଁ ବିଭିନ୍ନ ପ୍ରକାରର ସମସ୍ୟା ଯେଉଁ ଲୋକମାନଙ୍କର ଥିଲା ସେ ସମସ୍ୟାକୁ ଦୂର କରିଛନ୍ତି ଏବଂ ଲୋକମାନଙ୍କ ସାଙ୍ଗରେ ସବୁବେଳେ ରହିଛନ୍ତି। ପୁଣି ତାଙ୍କର ଯେଉଁ ସୁନ୍ଦର କାର୍ଯ୍ୟକୁ ଦେଖି ଭାରତୀୟ ଜନତା ପାର୍ଟି ପୁଣି ତାଙ୍କୁ ଆଉଥରେ ବଡ଼ସାହି ନିର୍ବାଚନ ମଣ୍ଡଳୀରେ 2024 ନିର୍ବାଚନ ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି। ତେବେ ଆସନ୍ତୁ ପଚାରି ବୁଝିବା ସେ କେତେ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର କ'ଣ ରହିଛି ମୁଦା ପଚାରି ବୁଝିବା। ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଯେଉଁ ନିର୍ବାଚନ 2024 ନିର୍ବାଚନ ପାଇଁ ଯେଉଁ ଦଳ ଆପଣଙ୍କୁ ବିଶ୍ୱାସ ଏବଂ ଆଶା କରିକି ଗୋଟେ ଭରସା କରିକି ଯେଉଁ ଟିକେଟ୍ ପ୍ରଦାନ କରିଛି, ବର୍ତ୍ତମାନ ଆପଣଙ୍କ ମନରେ କେତେ ଖୁସି ଅଛି ଏବଂ ଆଗାମୀ ଦିନରେ ଆପଣଙ୍କର କ'ଣ ଦାବି ରହିବ, କ'ଣ ମୁଖ୍ୟତଃ ମୁଦା କ'ଣ ରହିବ? ଦେଖନ୍ତୁ, ଉତ୍ତର ଓଡ଼ିଶାର ସର୍ବବୃହତ ଦେବୀ ମା ହିଙ୍ଗୁଳା ପୀଠରେ ମୁଁ ଆଜି ପୂଜା କଲି ଏବଂ ଏହି ହିଙ୍ଗୁଳା ପୀଠରୁ ମୁଁ ମୋର ରାଜନୈତିକ ଜୀବନ ଆରମ୍ଭ କରିଥିଲି। ଏହି ହିଙ୍ଗୁଳା ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ମୁଁ ବିଧାନସଭାରେ ବାରମ୍ବାର ପ୍ରଶ୍ନ କରିଛି ଏବଂ ନିଶ୍ଚିତ ଭାବରେ ଯଦି ମା ହିଙ୍ଗୁଳାଙ୍କର ଆଶୀର୍ବାଦ ହୁଏ ନିଶ୍ଚିତ ଭାବରେ ମୁଁ ଏ ହିଙ୍ଗୁଳା ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବି। ଏବଂ ଦ୍ୱିତୀୟ କଥା ହେଉଛି, ମୁଁ ବିଧାୟକ ହେବା ଦିନଠାରୁ ଏ ବର୍ଷା ନିର୍ବାଚନ ମଣ୍ଡଳ ଜନସାଧାରଣଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭାରେ ସ୍ୱର ଉତ୍ତୋଳନ କରିଛି ଏବଂ ବହୁତ କାମ ସଫଳତା ପାଇଛି। ଏବଂ ମୋ ପୂର୍ବରୁ 10 ବର୍ଷ ବିଜୁ ଜନତା ଦଳର ବିଧାୟକ ଥିଲେ, କୌଣସି ପ୍ରକାର ଉନ୍ନତିମୂଳକ କାମ ହୋଇନଥିଲା। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, କୌଣସିଥିରେ ହୋଇନଥିଲା। ମୋ ପିରିୟଡ଼ରେ ସେଗୁଡ଼ା ସବୁ କରିପାରିଛି। ଏଇ ପଞ୍ଚାୟତରେ ଖଡ଼ିକାପଦା ଛେଡ଼ିଆରେ ଖଡ଼ିକାପଦାରେ ମୁଁ ଗଙ୍ଗାହାର ନଦୀ ଉପରେ ମୁଁ ବ୍ରିଜ୍ ଗୋଟେ ଆରମ୍ଭ ହୋଇଛି, ଟେଣ୍ଡର ପ୍ରକାଶ ସରିଛି ଏବଂ ଆଗାମୀ ଦିନରେ ମଧ୍ୟ ବହୁତ ଉନ୍ନତିମୂଳକ କାମ ହେବ। ଏବଂ ବଡ଼ସାହି ବେତନଟି ବୈଶିକା ଏମିତି ଯେତିକି କଲେଜ ଅଛି ସେ କଲେଜକୁ ବ୍ୟାପକ ଅନୁଦାନ ଦେଇଛି। ଏହି ମା ହିଙ୍ଗୁଳା ପୀଠକୁ ମଧ୍ୟ ମୋର ବହୁତ ଅନୁଦାନ ଦେଇଛି ଏବଂ ଆଗାମୀ ଦିନରେ ଯେତିକି ବାକି ଅଛି ଅଧୁରା କାମ ନିଶ୍ଚିତ ଭାବରେ ମୁଁ ପୂରା କରିବି ବୋଲି ମୋର ବିଶ୍ୱାସ ଏବଂ ମା ହିଙ୍ଗୁଳାଙ୍କର ଆଶୀର୍ବାଦ ନେଲି ସେ ଆଗାମୀ ଦିନରେ ସମସ୍ତ ଅଧୁରା ଥିବା କାମ ପୂରଣ କରିବା ପାଇଁ। ତେବେ ଦେଖନ୍ତୁ, ଇଏ ମା ହିଙ୍ଗୁଳାଙ୍କ ଠାରୁ ତାଙ୍କର ରାଜନୀତି କାର୍ଯ୍ୟକାଳ ଯେଉଁ ଆରମ୍ଭ କରିଥିଲେ, ମା ହିଙ୍ଗୁଳାଙ୍କ ପାଖରେ ମୁଣ୍ଡିଆ ମାରିକି ମା ହିଙ୍ଗୁଳାଙ୍କୁ ମାନସିକ କରିକି ସେ ଆରମ୍ଭ କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। 2024 ନିର୍ବାଚନରେ ଟିକେଟ୍ ପାଇବା ପରେ ସେ ମାଆଙ୍କ ପାଖରେ ଆସିକି ଶରଣପନ୍ନ ହୋଇଛନ୍ତି ଏବଂ ମାଆଙ୍କୁ ତାଙ୍କର ଦୁଃଖ ଜଣାଇଛନ୍ତି। ତେବେ ଯଦି ସିଏ ଆଗାମୀ ନିର୍ବାଚନରେ ବିଜୟ ଲାଭ କଲେ ତେବେ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଯାହା ସବୁ ଅଧୁରା ରହିଯାଇଛି, କାର୍ଯ୍ୟ ସବୁ ଅଧୁରା ରହିଯାଉଛି ତାକୁ ପୂର୍ଣ୍ଣ କରିବ ବୋଲି ପ୍ରତିଶ୍ରୁତି ଦେଲେ। କୌଡ଼ିଖଣି ଗ୍ରାମରୁ ମନୋରଞ୍ଜନ ବେହେରା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।